ବାଣୀ ସଂଯମ। ମହାଭାରତ ରଚନାର ଶେଷ ଶ୍ଲୋକ ମହର୍ଷି ବ୍ୟାସ କରିସାରିବା ପରେ ଗଣେଶ ତାହା ଭୋଜପତ୍ରରେ ଲେଖିଦେଲେ। ମହର୍ଷି କହିଲେ, ବିଘ୍ନେଶ୍ୱର, ତୁମେ ଧନ୍ୟ, ତୁମର ଲେଖନୀ ବି ଧନ୍ୟ। କିନ୍ତୁ ସବୁଠୁ ବିସ୍ମୟକାରୀ କଥାଟି ହେଲା ଆପଣଙ୍କ ମୌନ ବ୍ରତ। ଦୀର୍ଘ ଦିନ ତୁମେ ମୋ ପାଖରେ ରହିଲ। ଏହି ସମୟ ମଧ୍ୟରେ ମୁଁ ଲକ୍ଷ ଲକ୍ଷ ଶବ୍ଦ କହିଛି, ହେଲେ ଆପଣଙ୍କ ମୁହଁରୁ ଗୋଟିଏ ହେଲେ ଶବ୍ଦ ଶୁଣିପାରିଲି ନାହିଁ। ଏହି ପ୍ରସଙ୍ଗରେ ଗଣେଶ କହିଲେ, କୌଣସି ଦୀପରେ ଅଧିକ ତେଲ ଅଛି ତ ଆଉ କେଉଁ ଦୀପରେ କମ୍, କିନ୍ତୁ କୌଣସି ଦୀପରେ ତେଲର ଅସରନ୍ତି ଭଣ୍ଡାର ନାହିଁ। ସେହିଭଳି ଦେବ, ଦାନବ ଆଦି ଯେତେ ଦେହଧାରୀ ଅଛନ୍ତି, ସମସ୍ତଙ୍କର ପ୍ରାଣଶକ୍ତି ସୀମିତ ଅଟେ। କାହାର କମ୍, କାହାର କଷ୍ଟ ଅଧିକ, କିନ୍ତୁ ଅସୀମ କାହାରି ନୁହେଁ। ଏହି ପ୍ରାଣଶକ୍ତିର ପୂରା ଲାଭ ସେହି ପାଇଥାଏ, ଯିଏ ସଂଯମତା ଅବଲମ୍ବନ କରେ। ସଂଯମତା ହିଁ ସମସ୍ତ ଶକ୍ତିର ଆଧାର। ଏହି ସଂଯମର ପ୍ରଥମ ପାହାଚ ହେଲା ବାଣୀ ସଂଯମ। ବାଣୀ ସଂଯମ ଫଳରେ ଅନର୍ଥ ପରମ୍ପରାର ବିଲୟ ଘଟେ। ତେଣୁ ମୁଁ ମୌନ ଅବଲମ୍ବନ କରୁଛି। ଏଥିରୁ ଆମେ ଏହି ଶିକ୍ଷା ପାଇଲେ ଯେ ଆମେ ଯାହା ସହିତ କଥା ହେଉଛେ, ଆମ ସମ୍ମୁଖ ଭାଗ ବ୍ୟକ୍ତିଙ୍କୁ ଆମ ପାଟିରୁ ଯେମିତି କୌଣସି ପ୍ରକାରର କଟୁ ବଚନ ନ ବାହାରେ, ଯେଉଁଥିପାଇଁ ତାଙ୍କ ମନରେ ଆଘାତ ସୃଷ୍ଟି ହେବ। ତ ଆଜିର କାହାଣୀଟି କେମିତି ଲାଗିଲା? ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ।